ଯେ ମୋ ନାଁ ବାପି ପ୍ରଧାନ, ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସଂଯୋଜକ, ଭାରତୀୟ ଜନତା ପାର୍ଟି। ହ୍ୟାଲୋ ସାର୍, ଜୟ ଶ୍ରୀରାମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା? ଆଜି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ମୋଦି ଗ୍ୟାରେଣ୍ଟି ଗାଡ଼ି ଯାଇଥିଲା। ସେଠିକି ଆମେ ପରିଦର୍ଶନ ପାଇଁ ଯାଇଥିଲୁ। ସେଠାରେ ଦେଖିଲୁ ଯେ ପ୍ରକୃତରେ ମୋଦି ଗ୍ୟାରେଣ୍ଟି ଗାଡ଼ିର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆସିଛି, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ସେଠାରେ ପରିଲକ୍ଷିତ କାହିଁ ମୋତେ ଦେଖିବାକୁ ମିଳିଲାନି। ସେଠିକି ବହୁତ ହିତାଧିକାରୀ ଆସିଛନ୍ତି ଏଇ ମୋଦି ଗ୍ୟାରେଣ୍ଟି ଗାଡ଼ି ପାଖରେ ରେଜିଷ୍ଟ୍ରେସନ କରିବା ପାଇଁ, କିନ୍ତୁ ସେଠାରେ ଆମେ କାହିଁ ଦେଖିବାକୁ ପାଇଲୁନୁ, ସେଠାରେ କିଛି ରେଜିଷ୍ଟ୍ରେସନ କରାଯାଉନଥିଲା। ତେଣୁ ବହୁତ ହିତାଧିକାରୀ ସେଠାରେ ଆମକୁ ଅଭିଯୋଗ ବି କରୁଥିଲେ ଯେ ଆମେ ଆସିଥିଲୁ, ଆମର ଏଠି କିଛି ରେଜିଷ୍ଟ୍ରେସନ ହେଲାନି। ସେଠି ଆମେ ସେଠାକାର ଅଧିକାରୀ, ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଆମେ ପଚାରିଲୁ। ପଚାରିଲୁ, ସେମାନେ ମଧ୍ୟ କହିଲେ ନା, ଆମ ପାଖରେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ, ଆମେ ସେଥିପାଇଁ କରୁନୁ। ସାର୍, ଆମେ ଯେଉଁ ପଞ୍ଚାୟତ କଥା କହୁଛୁ, ସେ ପଞ୍ଚାୟତ ହେଉଛି ଭୀଷ୍ମଗିରି ପଞ୍ଚାୟତ। ଆଜ୍ଞା। ଆଜି ଆମେ ଯାଇ ଭୀଷ୍ମଗିରି ପଞ୍ଚାୟତରେ ପହଞ୍ଚିଥିଲୁ, ଦେଖିଥିଲୁ ସେଠି କେଉଁମାନେ ସବୁ ଉପସ୍ଥିତ ଥିଲେ, କେଉଁମାନେ ସବୁ ନଥିଲେ, ତାଙ୍କ ବିଷୟରେ କ'ଣ କହିବେ? ସେଠି ସେଇ ଗ୍ରାମ ପଞ୍ଚାୟତର ପିଓ ଥିଲେ, ସେଠାକାର ଅଙ୍ଗନବାଡ଼ି ୱାର୍କର କିଛି ଥିଲେ, ଆଉ ଆଶା ଦିଦି କିଛି ଥିଲେ, ଆଉ ହେଲ୍ଥ ୱାର୍କର ଜଣେ ଆସିଥିଲେ। ଆଉ ସରପଞ୍ଚ ଯିଏ ଥିଲେ? ସରପଞ୍ଚ, ହଁ, ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, କିନ୍ତୁ ସେଠାକାର ସମିତି ସଭ୍ୟ ଆସିନଥିଲେ। କିଛି ୱାର୍ଡ଼ ମେମ୍ବର ମଧ୍ୟ ଅନୁପସ୍ଥିତ ଥିଲେ। ସାର୍, ସେ ଗାଁ ଲୋକଙ୍କର ଅଭିଯୋଗ ରହିଥିଲା ଯେ ସରପଞ୍ଚ ପଞ୍ଚାୟତ ଅଫିସକି ଆସୁନାହାନ୍ତି। ତାଙ୍କର ଗୋଟେ ମେଡ଼ିସିନ ଷ୍ଟୋର ଅଛି, ସେ ମେଡ଼ିସିନ ଷ୍ଟୋର ଯାଉଛନ୍ତି, ମେଡ଼ିସିନ ଷ୍ଟୋରରୁ ଘରକୁ ଆସୁଛନ୍ତି। ନାଇଁ, ସେ ବିଷୟରେ ତ ମୁଁ ସେ ଜାଣିନି ସେମିତି କିଛି ସରପଞ୍ଚଙ୍କ ବିରୁଦ୍ଧରେ। ଲୋକ ମୋତେ ଯାହା କହିବାରେ ସରପଞ୍ଚ ଆସୁନାହାନ୍ତି, ସେଇଟା ତ ଗୋଟିଏ ଗାଁ, ଗୋଟିଏ ପଞ୍ଚାୟତ, ତ ପଞ୍ଚାୟତ ମାନେ ବେଶୀ ବି ଦୂର ନୁହେଁ, ସେଇ ଗାଁ ଭିତରେ ହିଁ ପଞ୍ଚାୟତ। ତ ସରପଞ୍ଚ ଆସୁନାହାନ୍ତି ବୋଲି ବହୁତ ଲୋକ କହିଲେ। ମୁଁ କାହିଁ ଏତେ କଥା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବା ସରପଞ୍ଚ ଆସୁଛନ୍ତି କି ନାହିଁ। ଆଜି ଯେଉଁ ମୋଦିଙ୍କର ଜନହିତାଧିକାରୀ ଗାଡ଼ି ଆସିଥିଲା, ଜନମାନଙ୍କ ହିତରେ ଯେଉଁ ଗାଡ଼ି ଆସିଥିଲା, ସେ ଗାଡ଼ିକି ଆଜି କେତେ ଲୋକ ଉପକୃତ ହେଇଛନ୍ତି, କେତେ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ବା ରେଜିଷ୍ଟ୍ରେସନ କେଉଁମାନେ କଲେ? ଆମେ ତ ଦେଖିଲୁ ବହୁତ ଲୋକ ଯାଇଥିଲେ ରେଜିଷ୍ଟ୍ରେସନ କରିବା ପାଇଁ, କିନ୍ତୁ ରେଜିଷ୍ଟ୍ରେସନ ସେଇଠି କାହିଁ ହେଇନି। ଆସିନାହାନ୍ତି କେହି? ନା, ରେଜିଷ୍ଟ୍ରେସନ କରିବା ପାଇଁ କୌଣସି ଅଫିସର ନାହାନ୍ତି କି କୌଣସି ଟେବୁଲ ପଡ଼ିନଥିଲା, କିଛି ନାହିଁ। ଆଜି ସେଠି ପରିସ୍ଥିତି କୋଉ ଭଳି ଥିଲା, ଦେଖିଥିଲେ ଆପଣ? ସେଠି ତ ମୁଁ ପରିସ୍ଥିତି ଦେଖିଲି, ବହୁତ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଖାଲି। ସରକାର ଏଠି ଦେଖିବାକୁ ଗଲେ କୋଉ ଭଳି ପ୍ରକାରେ ଏଠି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି ପଞ୍ଚାୟତରେ ଆପଣ ଯେଉଁ ରାଜ୍ୟରେ ଯେଉଁ ଦେଖୁଛନ୍ତି ପ୍ରୋଗ୍ରାମ ହେଉଛି ଅତି ନିମ୍ନମାନର, ତା ବିଷୟରେ ଆପଣ କ'ଣ କହିବେ? ଦୁଃଖର ବିଷୟ, ସେଠି ମାନେ ଏତେ ଏତେ ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ଯେ ଲୋକଙ୍କ ପ୍ରଚାର ପ୍ରସାର କରିବା ପାଇଁ, ଯୋଜନା ବିଷୟରେ ଜାଣିବା ପାଇଁ, କିନ୍ତୁ ତାର ମଧ୍ୟ ସେଠି କାର୍ଯ୍ୟକାରୀ କରାଯାଉନି। ଲୋକଙ୍କ ପାଇଁ ସେଠି ସବୁ ବ୍ୟବସ୍ଥା କରିବା କଥା। ଲୋକମାନେ ଆସିଲେ ସେମାନେ ଟେଣ୍ଟ ହେବା କଥା, ସେଠାରେ ବସିବା କଥା, ପାଣିର ବ୍ୟବସ୍ଥା କରିବା କଥା, ଖାଇବା ବ୍ୟବସ୍ଥା କରିବା କଥା। ପ୍ରତ୍ୟେକ ଜିନିଷ ପାଇଁ କେନ୍ଦ୍ର ସରକାର ଗୋଟେ ବଜେଟ୍ କରିଛନ୍ତି। ଏଇ ଯେଉଁ ମୋଦି ଗ୍ୟାରେଣ୍ଟି ଗାଡ଼ି ପ୍ରତି ପଞ୍ଚାୟତକୁ ଯିବ, ଲୋକଙ୍କୁ କ'ଣ କ'ଣ ସୁବିଧା ଅଛି ସେ ବିଷୟରେ ବୁଝେଇବ, ଆଉ ଯେଉଁ ଲୋକର ଯେଉଁ ଅସୁବିଧା ଅଛି ସେ ସେଠାରେ ରେଜିଷ୍ଟ୍ରେସନ କରିବ, ତାପରେ ତାର ତଦାରଖ କେନ୍ଦ୍ର ସରକାର କରିବେ ଭାବିକି ଏଇ ଯୋଜନାଟି କରାହେଇଥିଲା। ଆଜ୍ଞା, ଆପଣ ଭାବୁଛନ୍ତି ଯେହେତୁ ଏ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ହାତକୁ ଆସିଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଉଛି, ସେଠି ସରକାରୀ କର୍ମଚାରୀ କେହି ଉପସ୍ଥିତ ରହୁନାହାନ୍ତି, ଏ କାର୍ଯ୍ୟ କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ ସାର୍, ଏଠି ତ ରାଜ୍ୟ ସରକାର ଚାଲିଛି, ରାଜ୍ୟ ସରକାରଙ୍କର ରାଜ ଚାଲିଛି, ଏଠି ବିଜେଡି ଗଭର୍ଣ୍ଣମେଣ୍ଟର ରାଜ ଚାଲିଛି। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ସେ କେବେ ବି ଚାହିଁବେନି ଯେ କେନ୍ଦ୍ର ସରକାରଙ୍କର ନାଁ ଆସୁ। ସେଥିପାଇଁ ସେ ଜାଣିଶୁଣି ଏଇ ଯୋଜନାକୁ ହଡ଼ପ କରୁଛନ୍ତି। ସେ ଚାହୁଁନାହାନ୍ତି ଯେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଯୋଜନା ଲୋକାଭିମୁଖୀ ହଉ ଆଉ ଲୋକମାନେ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଜାଣନ୍ତୁ। ଯଦି ଜାଣିବେ, ତାହେଲେ କେନ୍ଦ୍ର ସରକାର କାଳେ ନାଁ ନେଇଯିବ। ରାଜ୍ୟ ସରକାର ଏ ଭୟ ରହିଛି। ତାଙ୍କୁ କ'ଣ ପାଇଁ ଭୟ ଅଛି? ଆପଣ କ'ଣ ପାଇଁ ଭାବୁଛନ୍ତି ତାଙ୍କୁ ଏ ବିଷୟରେ ଭୟ ରହୁଛି? ହଁ, ଭୟ କାରଣ କେନ୍ଦ୍ର ସରକାରଙ୍କ ଯଦି ନାଁ ହବ, ତାହେଲେ ଲୋକ କାଳେ କେନ୍ଦ୍ର ସରକାରକୁ ଭୋଟ ଦେଇଦେବେ। ସେ ଭୟରେ ଏଇ ଯୋଜନାକୁ ସେମାନେ ଲୋକାଭିମୁଖୀ କରନ୍ତି ନାହିଁ, କରୁନାହାନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ମାନେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟିଏ ଅନ୍ୟତମ। ଏଥର ଏଥର 2024 ରଣନୀତିକୁ ଆପଣ କିପରି ଦେଖୁଛନ୍ତି? ଆଜ୍ଞା ଶୁଣନ୍ତୁ, 2024 ପାଇଁ ତ ଆମେ ପ୍ରସ୍ତୁତି ଜାରି ରଖିଛୁ। ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗତ ଥର, କାରଣ ଦେଖନ୍ତୁ, ବିଜେପିର ଗତ ଥର 2019 ମସିହାରେ ଆମେ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ସେଇଠି କାମ କରୁଛୁ। ଆଗରୁ ଆମେ 3 ନମ୍ବରରେ ଥିଲୁ, ଆଜି ଆମେ 2 ନମ୍ବରରେ ଅଛୁ। ତ ଆମେ 2 ନମ୍ବର ଯେତେବେଳେ ଆସିଯାଇଛୁ, ଆମେ ଆଗକୁ 1 ନମ୍ବର କେମିତି ଯିବୁ ତା ପାଇଁ ରଣନୀତି ପ୍ରସ୍ତୁତ ତିଆରି ଚାଲିଛି। ଏଇଟା ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ବିଜେଡ଼ିର ଗଡ଼। ଆପଣ ଭାବିପାରୁଛନ୍ତି ଏଠି ସଫଳ ହେବେ ବୋଲି? 100% ସଫଳ ହେବୁ। କେମିତି ଆଜ୍ଞା ଦେଖୁଛନ୍ତି? ଆପଣ ଦେଖୁଛନ୍ତି ବିଜେପିର ଏଠି ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି ଏବଂ ଦେଖିଲେ ବିଜେଡି ପରା। ବିଜେଡି ମଧ୍ୟ ଏଠି କହିବାକୁ ଗଲେ ଦୁଇ ଭାଗ ହେବାକୁ ଯାଉଛି, କିନ୍ତୁ କ'ଣ ହେବ ପରିସ୍ଥିତି ସେଇଟା କହିବ। ବର୍ତ୍ତମାନ ଏଠି ଯେଉଁ ପରିସ୍ଥିତି ଦେଖୁଛନ୍ତି, ବିଜେପିର ଏଠି ନେତା ମାଳମାଳ, ବିଜେଡ଼ିର ଏଠି ନେତା ମାଳମାଳ, କିଭଳି ଭାବୁଛନ୍ତି ରଣନୀତି ଏମିତି ଆପଣ ଅତି ସହଜରେ ଜିତିଯିବେ ବୋଲି? ଆଜ୍ଞା ଶୁଣନ୍ତୁ, ନେତା ମାଳମାଳ ସେଥିରେ କିଛି ଅସୁବିଧା ହେବନି, କାରଣ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନେତା ଯଦି ଅଧିକ ବୁଲିଲେ ଅଧିକ କାମ ହେବ। ତେଣୁ ଟିକେଟ୍ ତ ଜଣକୁ ମିଳିବ। ଯାହାକୁ ବି ଟିକେଟ୍ ମିଳୁ, ଯାହାକୁ ବି ଟିକେଟ୍ ମିଳୁ, ସମସ୍ତେ ପଦ୍ମଫୁଲ ପାଇଁ କାମ କରିବେ, କାରଣ ପଦ୍ମଫୁଲ ହେଉଛି ମୁଖ୍ୟ ଲକ୍ଷ୍ୟ। ବିକାଶର ଫୁଲ ହେଉଛି ପଦ୍ମଫୁଲ। ଆମର ସମସ୍ତଙ୍କର ଚିନ୍ତାଧାରା ପଦ୍ମଫୁଲ କେମିତି ଜିତିବ, ସେ ଲକ୍ଷ୍ୟରେ ଆମେମାନେ ସମସ୍ତେ କାମ କରୁଛୁ ଆଉ ସମସ୍ତେ କାମ କରିବେ ମଧ୍ୟ। ଆଜ୍ଞା, ଆମେ ଯେଉଁ ବିକଶିତ ଭାରତ ପ୍ରୋଗ୍ରାମ ହେଇଥିଲା, ଆଜି ଆମେ ଦେଖିଛୁ ଯେତେବେଳେ ପ୍ରୋଗ୍ରାମ ହେଲା, ପ୍ରୋଗ୍ରାମ ପରେ ଯେଉଁ ଯେତେବେଳେ ବିସ୍କିଟ୍ ଖାଇବା ପାଇଁ ଆଣି ଦେଇଥିଲେ, ବିସ୍କିଟ୍ ଦେଇଥିଲେ ଗୋଟେ ଲେଖା, ସେ ବିସ୍କିଟ୍ ପାଇଁ ଯେଉଁ ବାଡ଼ିଆ ବାଡ଼ି ଚାଲିଥିଲା, ଆପଣ ବି ସେ ଫୋକସ୍ ଦେଖିଥିବେ ଆପଣ। ହଁ, ମୁଁ ସେ ଯେଉଁ ଦେଖୁଥିଲେ, ଆପଣଙ୍କୁ କିପରି ଲାଗୁଥିଲା? ଏ ଯେଉଁ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ତଦାରଖ ଠିକ୍ ଚାଲିଛି ବୋଲି? ନା ନା, ଠିକ ତ ଚାଲିନି। କ'ଣ କ'ଣ କାରଣ କ'ଣ କ'ଣ ସେଇଠି ଅଭାବ ପୁରା ସେଠି ଦେଖୁଥିଲେ? ଅବ୍ୟବସ୍ଥା ଥିଲା। କ'ଣ କ'ଣ ଅଭାବ ଦେଖିଲେ? ସାଧାରଣ ପାଣି ବୋଟଲ ତ ଦେଇନାହାନ୍ତି, ମୁଁ କାହାକୁ ଦେଖିବାକୁ ପାଉନି। ବିସ୍କେଟ୍ ପ୍ୟାକେଟ୍ ବାଣ୍ଟୁଥିଲେ, ସେ ବିସ୍କେଟ୍ ପ୍ୟାକେଟ୍ ମଧ୍ୟ ଲୋକଙ୍କୁ ଠିକ୍ ସେ ବଣ୍ଟା ଗଲାନି। ଯେମିତି ଲୋକମାନେ ଛଡ଼େଇକି ନେବା ପର୍ଯ୍ୟନ୍ତ ଗଲା କି କାହାକୁ ଲାଇନ୍ କରିକି ଦିଆ ହେଇନି କି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ସେଠି ଯେ ଲୋକମାନେ କେମିତି ଖାଇବେ, କେମିତି ପିଇବେ, ସେମିତି କେଉଁମାନେ ଆସିକି ରେଜିଷ୍ଟ୍ରେସନ କରିବେ, କୌଣସି ବ୍ୟବସ୍ଥା ସେଠାରେ ମୁଁ ଦେଖିବାକୁ ପାଇଲିନି। ଏ ବ୍ୟବସ୍ଥାର କରିବା କଥା କିଏ ଭାବୁଛନ୍ତି ଆପଣ? କଥା ତ ବ୍ୟବସ୍ଥା କରିବା କଥା ରାଜ୍ୟ ସରକାରଙ୍କର ପ୍ରତିନିଧି, ରାଜ୍ୟ ସରକାରଙ୍କର ଅଧିକାରୀମାନେ ସେଇଠି କରିବା କଥା। ସେ ଅଧିକାରୀ ଯେଉଁମାନେ କରିବା କଥା, ସେମାନେ କିଏ ଉପସ୍ଥିତ ଥିଲେ? ସେଇମାନେ ସେଠାରେ ତ ଜଣେ ଖାଲି ପିଓ ଥିଲେ, ପିଓ ଆଉ ଅନ୍ୟ ଡିପାର୍ଟମେଣ୍ଟର ଯାହା ଦେଖିଲି ମେଡ଼ିକାଲର କିଛି ଷ୍ଟାଫ୍ ଆସିଥିଲେ, ଏନ୍ଏମ୍ ଆଉ ଅଙ୍ଗନବାଡ଼ି ଦିଦି, ଏମାନେ ହିଁ ଆସିଥିଲେ। ପ୍ରକୃତରେ ସେଠାରେ ଯିଏ କୋଅର୍ଡିନେଟ୍ କରିବା କଥା ଜିପିଓ ସାର୍, କାହିଁ ମୁଁ ତାଙ୍କୁ ଦେଖିବାକୁ ପାଇଲିନି ସେଠି। ଆଚ୍ଛା, ଭାବୁଛନ୍ତି ଏଥର ଦିଗପହଣ୍ଡି ନିର୍ବାଚନରେ ପଦ୍ମ ଫୁଟିବ ବୋଲିକି? ଆଜ୍ଞା, ବିଶ୍ୱାସ ଅଛି, ନିଶ୍ଚୟ ପଦ୍ମ ଫୁଟିବ। ନମସ୍କାର।